ପରିବେଶ ସୁରକ୍ଷା ଉପରେ, ସମାଜ ସୁରକ୍ଷା ଉପରେ, ଜଳବାୟୁ ଉପରେ, ପାଣି ଉପରେ, ଏସବୁ ସମସ୍ୟା ଲୋକଙ୍କ ପାଖରେ ସଚେତନା ବାର୍ତ୍ତା ନେଇ ପହଞ୍ଚାଇ ଯାଉଛି। ଆଉ ପ୍ରତ୍ୟେକ ମଣିଷଙ୍କୁ ଗୋଟେ ଗୋଟେ ମେସେଜ୍ ଅଛି, ସମସ୍ତେ ଗୋଟେ ଗୋଟେ ଗଛ ଲଗାନ୍ତୁ। କେହି ଗୋଟେ ଗୋଟେ ଗଛ ଲଗାଉନାହାନ୍ତି, ଘର କରିବା ପାଇଁ ଗଛ କାଟି ଦେଉଛନ୍ତି, କିନ୍ତୁ ଗଛ ଗୋଟେ ଲଗାଉନାହାନ୍ତି। ଗଛ ନ ଲଗାଇବାରୁ ପଲ୍ୟୁସନ୍ ଏତେ ହେଉଛି ଯେ କି ଆଜିକା ମାର୍କେଟରେ ଆମେ ବହୁତ ହଇରାଣ ହେଉଛୁ। ତା ପାଇଁ ବହୁତ ଜଳବାୟୁର ପରିବର୍ତ୍ତନ ବି ଆସୁଛି, ବିପର୍ଯ୍ୟୟ ଘଟୁଛି। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ଗୋଟେ ଗୋଟେ ଗଛ ଲଗାଇକି ପରିବେଶର ସୁରକ୍ଷା କରନ୍ତୁ। ଏମିତି ବହୁତ ଦିନରେ ଆସିଥିଲା ଲମ୍ବା ଯାତ୍ରା ପାଇଁ, ଆଉ ଆଜି ଯେତେବେଳେ ଆମ ମାଟିର ଝିଅ ଦ୍ରୌପଦୀ ମୁର୍ମୁ ଆଜି ଯେତେବେଳେ ଭାରତରେ ଏତେ ବଡ଼ ପଦବୀରେ ଅଛନ୍ତି, ତାଙ୍କ ପାଖକୁ ଯିବାକୁ ହେଲେ କିଛି ନା ମାଧ୍ୟମ ମୋତେ ଦରକାର ଥିଲା। ସେଥିପାଇଁ ଜଣେ ଗଭର୍ଣ୍ଣମେଣ୍ଟ ଅଫିସର ଅଛନ୍ତି, ମୁଁ ତାଙ୍କ ନାଁ କହୁନି, ସେ ମୋତେ ଉତ୍ସାହିତ କରିଥିଲେ ଆଉ ଯାତ୍ରାରେ ବାହାରିବା ପାଇଁ ମୋତେ ବହୁତ ରକମ ସହଯୋଗ ବି କରିଛନ୍ତି। ଏମିତି କିଛି ଡ୍ରାଇଭର ଭାଇମାନେ ବି ଅଛନ୍ତି, ଯେଉଁମାନେ ମୋତେ ସହଯୋଗ କରିଛନ୍ତି। 8 ତାରିଖ ଯାତ୍ରା ଆରମ୍ଭ କରିଛି, 1 ସେପ୍ଟେମ୍ବର ଭିତରେ ପହଞ୍ଚିବାର ଆଶା ରଖିଛି। ରାସ୍ତା ଗୁଗୁଲ୍ ମ୍ୟାପ୍ରେ ତ ଦେଖିକି ଯିବି, ବର୍ତ୍ତମାନ ଭଦ୍ରକରୁ ଯେଉଁ ଯେତିକି ବାଟ ପର୍ଯ୍ୟନ୍ତ ଆସିଲେଣି, ବହୁତ ଲୋକଙ୍କର ସହଯୋଗ ସମର୍ଥ ବଳରେ ଆଜି ମୁଁ ଆସିକି ଏଠି ପହଞ୍ଚି ପାରିଛି ଆପଣମାନଙ୍କ ପାଖରେ। କିଛି ସାଙ୍ଗସାଥି ଯୋଗାଡ଼ କରିକି ମୁଁ ଦେଇଛନ୍ତି, ଆଉ କିଛି ନିଜେ ସାଙ୍ଗରେ ସଂଗ୍ରହ କରି ନେଇକି ଆସିଛି। ସେତେବେଳେ ପହଞ୍ଚିଲା ପରେ ମହାମହିମଙ୍କୁ ଦେଖା କରିମି, ତାଙ୍କ ସହିତ ବାର୍ତ୍ତା କରି କିଛି ସମାଜର ଭଲ ହେଉ, କେମିତି ଗଭର୍ଣ୍ଣମେଣ୍ଟ ଦ୍ୱାରା ସବୁ ଏରିଆରେ ଗଛ ଲାଗିପାରୁ, ବୃକ୍ଷରୋପଣ ହେଉ, ସବୁଜ ସୁନ୍ଦର ଭାରତ ବିଷୟରେ ତାଙ୍କୁ ମୋ ଯଥାସମ୍ଭବ ମୁଁ ଜଣାଇବି।